ଲୁବ୍ଧକ ନାମକ ଏକ ଶିକାରୀ ଥିଲା। ପଶୁପକ୍ଷୀମାନଙ୍କୁ ମାରିବା ଥିଲା ତାହାର ପ୍ରଧାନ କାମ। ଦିନେ ସେ ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲା। ଦିନ ସାରା ବୁଲି ବୁଲି ତାକୁ କୌଣସି ଶିକାର ମିଳିଲା ନାହିଁ। ହଠାତ୍ ମେଘ ଘୋଟି ଆସିଲା ଏବଂ ମୂଷଳ ଧାରାରେ ବର୍ଷା ହେଲା। ସେହି ଶିକାରୀ ଜଣକ ଗୋଟିଏ ଗଛ ତଳେ ଆଶ୍ରୟ ନେଲା। ସେହି ଗଛରେ କପୋତ ଦମ୍ପତି ରହୁଥିଲେ। ସେ ଦୁହେଁ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାହାରକୁ ଯାଇଥିଲେ। ବର୍ଷା ହେବାରୁ କପୋତୀ ଶୀଘ୍ର ଫେରି ଆସିଲା। ପର ଓଦା ହୋଇଥିବାରୁ ଥର ଥର ହୋଇ ସେ ତଳକୁ ଖସି ପଡ଼ିଲା। ଶିକାରୀ ତାକୁ ପଞ୍ଜୁରୀ ଭିତରେ ପୁରାଇ ଦ୍ୱାର ବନ୍ଦ କରିଦେଲା। କପୋତ ଆସି ଦେଖିଲା ବେଳକୁ କପୋତୀ ନାହିଁ। କପୋତୀକୁ ନ ଦେଖି କପୋତ କାନ୍ଦିବାକୁ ଲାଗିଲା। ତାହାର କାନ୍ଦ ଶୁଣି କପୋତୀ କହିଲା, ପ୍ରାଣନାଥ, ଆପଣ ମୋ ପାଇଁ ଏତେ କାନ୍ଦୁଛନ୍ତି କାହିଁକି? ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଆପଣ ଆମ ଘରକୁ ଆସିଥିବା ଏହି ଅତିଥିଙ୍କୁ ରକ୍ଷା କରନ୍ତୁ। ଅତିଥି ସତ୍କାର ଗୃହସ୍ଥର ପ୍ରଧାନ କର୍ତ୍ତବ୍ୟ। ଏହି ଅତିଥିଙ୍କ ଥଣ୍ଡା ଓ କ୍ଷୁଧା ଯେପରି ଦୂର ହୋଇପାରିବ ଆପଣ ସେ ବ୍ୟବସ୍ଥା କରନ୍ତୁ। ମୁଁ ତ ପଞ୍ଜୁରୀ ଭିତରେ ପଡ଼ିଛି। ସ୍ତ୍ରୀ କଥା ଶୁଣି କପୋତ ନିଜ ଥଣ୍ଟ ସାହାଯ୍ୟରେ ଶୁଖିଲା କାଠି ଗୋଟାଏ ଏକତ୍ର କଲା ଏବଂ କାହା ଘରୁ ଜଳନ୍ତା କାଠ ଖଣ୍ଡିଏ ଆଣି ତା ଉପରେ ରଖିଦେଲା। ଶିକାରୀ ଥଣ୍ଡାରେ ଥର ଥର ହୋଇ କମ୍ପୁଥିଲା। ସେକି ହୋଇ ଟିକିଏ ସୁସ୍ଥ ହେବାରୁ ସେ କପୋତକୁ କହିଲା, ମୋତେ ବହୁତ ଭୋକ ଲାଗୁଛି, କ'ଣ କରିବି? କପୋତ କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଆଜି ମୋର ଅତିଥି, ତେଣୁ ଭୋକ ଦୂର କରିବାର ବ୍ୟବସ୍ଥା ମୁଁ କରିବି। କପୋତ କିଛି ସମୟ ବିଚାର କଲା, କିନ୍ତୁ ନିଜକୁ ଅଗ୍ନିରେ ଝାସ ଦେବା ଛଡ଼ା ତାକୁ ଅନ୍ୟ କୌଣସି ଉପାୟ ଦେଖାଗଲା ନାହିଁ। ତେଣୁ ସେ ଅଗ୍ନି ଚାରିପଟେ 3 ଥର ପରିକ୍ରମା କରି ଅଗ୍ନିକୁ ଡେଇଁ ପଡ଼ିଲା। କପୋତ ଅଗ୍ନିରେ ଜଳୁଥିବାର ଦେଖି ଶିକାରୀ ଜଣକ ମନେ ମନେ ଭାବିଲା, ଏହି କପୋତ ମୋତେ କେତେ ସୁଖ ଦେଲା। ମୋର କ୍ଷୁଧା ନିବାରଣ ପାଇଁ ଆଜି ଏ ନିଜର ପ୍ରାଣ ବିସର୍ଜନ କରିଦେଲା। ହାୟ, ମୁଁ କେଡ଼େ କ୍ରୂର, ନିର୍ଦ୍ଦୟୀ। ଏ ଗୋଟିଏ ସାଧାରଣ ପକ୍ଷୀ ହୋଇ ମଧ୍ୟ ଏତେ ସତ୍କାର କଲା, ଆଉ ମୁଁ ମନୁଷ୍ୟ ହୋଇ ଏପରି କ୍ରୂର କର୍ମ କରୁଛି। ଆଜିଠାରୁ ମୁଁ ଆଉ କେବେ ଏପରି ପାପ କାମ କରିବି ନାହିଁ। ଏପରି ନିର୍ଣ୍ଣୟ କରି ସେ କପୋତୀକୁ ପଞ୍ଜୁରୀରୁ ମୁକ୍ତ କରିଦେଲା। ନିଜ ପତିଙ୍କ ବିୟୋଗରେ କପୋତୀ କାନ୍ଦିବାକୁ ଲାଗିଲା ଏବଂ ବିନା ପତିଙ୍କ ଆଉ ଜୀବନ ଧରି କ'ଣ କରିବି ଭାବି ସେ ମଧ୍ୟ ଜଳନ୍ତା ନିଆଁରେ ଡେଇଁ ପଡ଼ିଲା। ଏତିକି ବେଳକୁ କପୋତୀ ଓ କପୋତଙ୍କୁ ନେବା ପାଇଁ ସ୍ୱର୍ଗରୁ ଏକ ବିମାନ ଆସିଲା ଏବଂ ସେ 2 ଜଣ ସେହି ବିମାନରେ ସ୍ୱର୍ଗକୁ ଚାଲିଗଲେ। ସେ ଦୁହିଁଙ୍କୁ ବିମାନରେ ବସି ଯାଉଥିବାର ଦେଖି ଶିକାରୀ ଅସ୍ତ୍ରଶସ୍ତ୍ର ଫିଙ୍ଗିଦେଲା। ସେ ବିଚାର କଲା, ଆଜିଠାରୁ ମୁଁ ଭଜନ ସ୍ମରଣ କରିବି ଏବଂ ତ୍ୟାଗ ତପସ୍ୟା କରି ଏ ଦେହକୁ ଶୁଖାଇ ଦେବି। କିଛି ଖିଆପିଆ କରିବି ନାହିଁ। ଏପରି ବିଚାର କରି ସେ ନିଘଞ୍ଚ ଜଙ୍ଗଲକୁ ଚାଲିଗଲା। କଣ୍ଟା ବାଜି ତା ଦେହ ସାରା ଚିରି ହୋଇଗଲା। କିଛି ଦୂରରେ ଜଙ୍ଗଲରେ ଦାବାଗ୍ନି ଜଳୁଥିଲା। ସେଥିରେ ପଶି ସେ ପୋଡ଼ି ପାଉଁଶ ହୋଇଗଲା। ଶେଷ ସମୟରେ ଭଜନ ଓ ସ୍ମରଣ କରିଥିବାରୁ ତାର ସଦ୍ଗତି ହେଲା।